ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଷ୍ଟ୍ରପତି ନିର୍ବାଚନ ଦ୍ରୌପଦୀଙ୍କୁ ସମର୍ଥନ ଦେବ ନାହିଁ କଂଗ୍ରେସ ନବୀନଙ୍କୁ ନରସିଂହ ମିଶ୍ରଙ୍କ କଟାକ୍ଷ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ମହାପ୍ରଭାତଙ୍କ ସୌଜନ୍ୟମୂଳକ ସାକ୍ଷାତ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଆତ୍ମହତ୍ୟା ମାମଲା ମାନସିକ ଚାପ ପାଇଁ ଆତ୍ମହତ୍ୟା କରିଥିବା ସୂଚନା ରିପୋର୍ଟ ଓଭରଲୋଡ଼ିଙ୍ଗ୍ ଘରୋଇ ସ୍କୁଲ୍ ବସ୍କୁ ଧରିଲେ ଗଣଶିକ୍ଷା ମନ୍ତ୍ରୀ ରଥଯାତ୍ରା ପାଇଁ ଓଟି ଡିସି ଲଞ୍ଚ କଲା ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ଭୁବନେଶ୍ୱର ସମ୍ବଲପୁର ଓ ପୁରୀ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର ବାଣପୁର ଓକିଲଙ୍କୁ ଆକ୍ରମଣ ଘଟଣା କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇଲେ ଜିଲ୍ଲାର ସମସ୍ତ ଓକିଲ ସଂଘ ମାଗଣା ବାଣ୍ଟିବାରେ ଓଡ଼ିଶା ଆଗୁଆ ରିଜର୍ଭ ବ୍ୟାଙ୍କର ପରାମର୍ଶ ମାଗଣା ବାଣ୍ଟିଲେ ରାଜକୋଷ ଉପରେ ବଢ଼ିବ ଚାପ ମୁଣ୍ଡା ମସ୍କା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବିପୁଳ ମାଉସାମଗ୍ରୀ ଜବତ କଳାହାଣ୍ଡି ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯିବା ପରେ ଅକଳରେ ପଡ଼ିଯାଇଛି ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା କେବଳ ବିଧାୟକ ନୁହଁନ୍ତି ସାଂସଦମାନେ ବି ସିନ୍ଧେଙ୍କ ସମର୍ଥନ କଲେଣି ମହାରାଷ୍ଟ୍ର ଦଳ ବିଭାଜନ ପାଇଁ ସଂଖ୍ୟା ହାସଲ କଲେ ଏକନାଥ ସିନ୍ଧେ ଏକଘରିଆ ହେଲେ ଉଦ୍ଧବ ଠାକ୍ରେ ମହାରାଷ୍ଟ୍ର ସଙ୍କଟ ଭିତ୍ତିରେ ସିନ୍ଧେଙ୍କୁ ସନ୍ଦେଶ କହିଲେ ଆସାମ ବଦଳରେ ବିଧାୟକଙ୍କୁ ପଶ୍ଚିମବଙ୍ଗ ପଠାଅ ଭଲସେ ଚର୍ଚ୍ଚା କରିବି ମମତା ବାନାର୍ଜୀ ସାର୍ବଜନୀନ ସ୍ଥାନରେ ଦୁର୍ବ୍ୟବହାର ହେଲେ ହିଁ ଲାଗୁ ହେବ ଏସ୍ସି ଏସ୍ଟି ଆକ୍ଟ ହାଇକୋର୍ଟ ବାଙ୍ଗାଲୁରୁ ଜଷ୍ଟିସ୍ ଅମ୍ଜଦ ହିମାଚଳ ହାଇକୋର୍ଟରେ ମୁଖ୍ୟ ବିଚାରପତି ଏନ୍ଆଇଏ ଡିଜି ହେଲେ ବରିଷ୍ଠ ଆଇପିଏସ୍ ଅଫିସର ଦିନକର ଗୁପ୍ତା ଦୁଇହଜାର ପଚାଶ ସୁଦ୍ଧା ଦୁଇଶହ ପଚାଶ କୋଟି ଲୋକ ହୋଇପାରନ୍ତି ବଧିର ବ୍ୟାପକ ଗବେଷଣା ପରେ ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚଉଦତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନରେ ନିୟୋଜିତ ହେବ ଚୀନ୍ ସୈନିକ ଡ୍ରାଗନ୍ର ଏଭଳି ନିଷ୍ପତ୍ତିକୁ ନେଇ ବଢ଼ିଲା ଭାରତର ଚିନ୍ତା ଖାଇବା ତେଲ ଓ ଅଟାର ଦାମ୍ ଉପରେ ସରକାରଙ୍କ ଘୋଷଣା ପନ୍ଦରରୁ କୋଡ଼ିଏ ଟଙ୍କା ହ୍ରାସ ପାଇବ एक हेबो महँगाहे स्कूटर मोटरसाइकल परदा परदाको आसला फिल्म समसेरा दत्त को नुवा लुक फैंस फ्यान्स मध्य बढु उत्साह स्टार लिसेन्स्टारे विपक्षेर पावेलियन फेरि भारत र अधा एबे कोहली को ऊपर को नजर कोविड सुस्त होई मैदान को फेरिले रविचंद्र अश्विन लिनेस्टर रे वार्म अप मैच रे अप् म्याच सामल शेषर मतामत ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ପାଇଁ ଦାୟୀ କିଏ ଉଦ୍ଧବ ଠାକ୍ରେ ନା ବିଜେପି ସରକାର ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ରଖୁଛି ନମସ୍କାର